ସକାଳୁ ସକାଳୁ ଆଜି ଗାଧା ପାଧା ସରିଲା ପରେ ଚାଲନ୍ତୁ ଏବେ ଯିବା ଦୋକାନକୁ କାହିଁକିନା ଆଜି ରବିବାର ଫଟୋଫଟ ସୁରଙ୍ଗ ଧରିକି ପୁରା ଯିବା ଲାଗିଲେ ବଜାରକୁ ବଜାରରେ ପହଞ୍ଚି ଦେଖିଲେ ଏତେ କାଦୁଅ କହୁନ କାହିଁକି କାର୍ତ୍ତିକ ମାସ ପୁରା ସରେଇ ଦେଇଛନ୍ତି ଏଠି ଫଟୋଫଟ ଲୋକ ବି ଗହଳି ହେଇକି ଯିବା ଯାଉଛନ୍ତି। ଚାଲନ୍ତୁ ଏବେ ଦୋକାନରେ ପହଞ୍ଚିଗଲେ। ଦୋକାନଟା ପହଞ୍ଚିଲା ପରେ ଭାଇ ଆମ ଜଣ ବସିଥିଲେ ସେଠି ଫଟୋଫଟ ଭାଇଙ୍କୁ ବସେଇ ବହୁତ ସୁନ୍ଦର ସାଇଜ ପୁରା ମେସିନ ମରା ଲାଗିଲା କାହିଁକିନା ବା 6 ମାସ ମତେ ଆଉ ଆଇବେନି ମେସିନ ମାରିଲେ ଟିକେ ପାଣି ମାରିକି ବହୁତ ସୁନ୍ଦର ମେସିନଟା ମିଶି ଆଇଲେ ସେଇଠୁ ମୋର କାମ ସରିଲା ପରେ ଚାଲନ୍ତୁ ଫଟୋଫଟ କାମ ସରିଗଲା ଚାଲନ୍ତୁ ସେଭିଂ করে ଏଠି ପାଣି ଟିକେ ମାରିଲି ପାଣି ମାରିଲା ଟିକେ କ୍ରିମ୍ ଲଗେଇଲା ପରେ ଚାଲନ୍ତୁ ଏବେ ଫେଣା ହେଇଗଲା ପରେ ଚାଲନ୍ତୁ ଭାଇକି ଆମ ସେଭିଂ କରିବା ଏଠି ଫଟୋଫଟ ବ୍ଲେଡ୍ ପକେଇ ବହୁତ ସୁନ୍ଦର ସେଭିଂ କଲି ଚାଲନ୍ତୁ ଏବେ ଯେ କିଛି ସମୟ ପରେ ସେଭିଂ ସରିଗଲା ଚାଲନ୍ତୁ ଆଉ ଜଣଙ୍କ ଭାଇକି ବହୁତ ସୁନ୍ଦର ଫେସିଆଲ କରିଛି ସେଠି ଫଟୋଫଟ ଫେସିଆଲ ସରିଲା ପରେ ସେଠି ଭାଇନା କଲେ ସେଠି ଟିକେ ବସ କାହିଁକିନା ବହୁତ କାମ କଲେ ଚାଲୁ ମୁଁ ଫଟାଫଟ ଝାଟାଘଟି କରିଦିଅ ସେଠୁ କ'ଣ କରିବା ଚାଲନ୍ତୁ ଭାଇନା ଏବେ ଝାଟାଘଟି କରିଦେଲେ ଦେଖିବାରେ ବହୁତ ସୁନ୍ଦର ଭାଇନା ଆମେ ଚିକଣ କରି ପୁରା ଝାଟେଇକି ଅଳିଆ ଜାଗା ଡଷ୍ଟବିନରେ ରଖିଦେଲେ ଭିଡ଼ିଓ ଲାଇକ୍ କରିଦେବେ।